ଏଇ ଆତ୍ମଜ୍ଞାନ, ଆତ୍ମୋପଲବ୍ଧି। ଏହି ଉପଲବ୍ଧି ଆସିବା ମାତ୍ରେ ମାନବ ମାଧବ ହୋଇଯାଏ। ସେ ସଂସାର ଭିତରେ ରହିଥିଲେ ମଧ୍ୟ ସଂସାର ତା ଭିତରେ ରହେନା, ହଟିଯାଏ। ସେ ଯାହା କହେ, କରେ, ଦେଖେ ବା ଦେଖାଏ, ତାହା ସମାଜ ପକ୍ଷରେ ଗ୍ରହଣୀୟ, କରଣୀୟ ଓ ଦର୍ଶନୀୟ ହୁଏ। ଏହିପରି ଜଣେ ଆନନ୍ଦାଲୋକରୁ ଆସି ମିଳେଇ ଯାଇଥିଲେ ଆନନ୍ଦାଲୋକରେ। ସେ ପୁରାଣର କୌଣସି ଚରିତ୍ର ନୁହନ୍ତି। 1988 ସୁଦ୍ଧା ତାଙ୍କର ସମଗ୍ର ପ୍ରକଟ କାଳକୁ ମିଶାଇଲେ 145, ଅପ୍ରକଟ କାଳରୁ ଗଣନା କଲେ ପ୍ରାୟ 93 ବର୍ଷ ଇତିହାସର ଚରିତ୍ର। ବିପୁଳ ଓଜ ଓ ତେଜ ଥିଲା ଶ୍ରୀ ରାଧାରମଣ ଦେବଙ୍କର। ସେ ଥିଲେ ମହାପୁରୁଷ, ପରମ ବୈଷ୍ଣବ। କାଠଯୋଡ଼ି କୂଳ ନଦୀ କୂଳ ଦେବୀଗଡ଼ା ନିକଟରେ ସେ ରାସ ବିହାରୀ ମଠ। ଏଠାକୁ ଗଲେ ପ୍ରଥମେ ଦର୍ଶନ ମିଳେ ମହାବୀର ପବନପୁତ୍ର ହନୁମାନଙ୍କୁ। ତାପରେ ତଳକୁ ଖସିଲେ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ବିଗ୍ରହ ଦର୍ଶନ। ଉପରେ ସମ୍ମୁଖ ଭାଗରେ ଭକ୍ତ, ତଳେ ଭଗବାନ ମର୍ଯ୍ୟାଦା ପୁରୁଷ। ତାପରେ ମଧ୍ୟଭାଗରେ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ମାର୍ବଲ ମୂର୍ତ୍ତି। ଆଜାନୁଲମ୍ବିତ ବାହୁଯୁଗଳ ଘଡ଼ିଏ ନିରୀକ୍ଷଣ କଲେ ମନରେ ପ୍ରେମ ଭାବ ଉଛୁଳି ଉଠେ, ଜଡ଼ ହୁଏ ସଜୀବ। ଏବେ ବି ଏହି ମାର୍ବଲ ମୂର୍ତ୍ତି ଗ୍ରୀଷ୍ମ କାଳରେ ସ୍ୱେଦସିକ୍ତ ହୋଇପଡ଼େ। ତେଣୁ ମୂର୍ତ୍ତିକୁ ଶୀତଳ ଅନିଳରେ ସ୍ପର୍ଶ ଦେବା ଲାଗି ବ୍ୟବସ୍ଥା ହୋଇଥାଏ। ଶ୍ରୀ ଶ୍ରୀ ରାଧାରମଣ ଦେବ ନାନା ନାମରେ ପରିଚିତ ଥିଲେ। ଦୀର୍ଘକାୟ ଆଜାନୁଲମ୍ବିତ ବାହୁ ଯୋଗୁଁ କେହି କେହି ତାଙ୍କୁ ବଡ଼ ବାବାଜୀ ବୋଲି ସମ୍ବୋଧନ କରୁଥିଲେ। ତା ଛଡ଼ା ଚରଣ ଦାସ ବାବାଜୀ ଓ କେବଳ ବାବାଜୀ ମହାପ୍ରଭୁ ବୋଲି ମଧ୍ୟ ଡାକୁଥିଲେ। କେହି କେହି ତାଙ୍କୁ ନିତାଇ ଗୌର ପ୍ରେମ ପାଗଳ ମୂର୍ତ୍ତି ବୋଲି ମଧ୍ୟ କହୁଥିଲେ। ଶ୍ରୀ ଗୌରାଙ୍ଗ, ଚୈତନ୍ୟ ଦେବ, ନିମାଇ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ମହାପ୍ରଭୁଙ୍କ ମିଳିତ ତନୁ ନେଇ ସେ ଆବିର୍ଭୂତ ହୋଇଥିଲେ। ଭକ୍ତମାନେ ଭାବୋଲ୍ଲାସରେ ଗାଆନ୍ତି, ନିତାଇ ଗୌର ମଧୁର ମିଳନ, ଜୟ আমাদের ରାଧାରମଣ।